ପୁରା ଭାରି ଛୁଆମାନଙ୍କ ପାଇଁ। ଗୁରୁ ସେତେବେଳେ ଖୁସି ହୁଏ, ତା ଜୀବନର ସାର୍ଥକଟା ସେତେବେଳେ ପାଏ ଯେତେବେଳେ ତା ଛାତ୍ର ବା ଛାତ୍ରୀ ତାଠୁ ବଡ଼ ହେଇକି ନିଜକୁ ଦେଖାଏ। ସେତେବେଳେ ଗୋଟେ ଗୁରୁ ନିଜକୁ ଭାଗ୍ୟବାନ ବୋଲି ମନେ କରେ। ତମେ ଆଜି ଯଦି ପାଠ ପଢ଼ିକି ଗୋଟେ ଭଲ ଚାକିରି ବାକିରି ଭଲ ମଣିଷ ହବ, ଦୁନିଆରେ ପାଞ୍ଚ ଜଣ କହିବେ, ସବୁଠୁ ଖୁସି ତମ ବାପା ମାଆଙ୍କ ଠୁ ବେଶୀ ଖୁସି ଆମେମାନେ ହବୁ। ଆମେ ଗର୍ବ କହିବୁ ମୋ ଛୁଆଟା, ମୋ ଛାତ୍ରଟା, ମୋ ଛାତ୍ରୀଟା। ସେଥିପାଇଁ ତମକୁ କ'ଣ କରିବାକୁ ହବ ପିଲାମାନେ, ତମକୁ ଟିକିଏ ତମ ଭୁଲ ଗୁଡ଼ିକୁ ଦେଖିବାକୁ ହବ। ମୁଁ ଏଇ ଜିନିଷଟା ଭୁଲ କରୁଛି, ହଷ୍ଟେଲରେ ରହୁଛି, ହଷ୍ଟେଲର କିଛି ନିୟମ କାନୁନ ଅଛି, ଆମକୁ ଦିଦିମାନେ ସବୁବେଳେ କହୁଛନ୍ତି, ସେ ଜିନିଷଟା ବାରମ୍ବାର କଲେ ଦିଦିମାନଙ୍କ ମନ ଦୁଃଖ ହବ, ସାର୍ମାନଙ୍କ ମନ ଦୁଃଖ ହବ, ଆମେ ସେ ଜିନିଷଟା କରିବାନି। ଯଦି ଯେଉଁ ଜିନିଷଟା କହୁଛନ୍ତି ସେ ଜିନିଷଟା କଲେ ଆମର ମଙ୍ଗଳ କି ନାହିଁ, ମଙ୍ଗଳ ନା ନାହିଁ? ଛୋଟ ଛୁଆମାନେ ତମେ ଏତେ ଜିନିଷ ଛୋଟ ଗପ, ଛୋଟ ଗପ ଏଇ ଗୁରୁଙ୍କ ବିଷୟରେ କହିବି ହେଲା। ଗୁରୁ ଏତେ ମହାନ, ଗୁରୁର ଆଉ ଗୁରୁ ଶିଷ୍ୟ ସମ୍ପର୍କ ଯୁଗ ଯୁଗରୁ ପୁରାଣରୁ ଆଜି ପର୍ଯ୍ୟନ୍ତ ବର୍ଣ୍ଣିତ। ଗୋଟେ ଗୁରୁ ବିନା ଗୋଟେ ଶିଷ୍ୟର ଅସ୍ତିତ୍ୱ ନାହିଁ, ଗୋଟେ ଶିଷ୍ୟ ବିନା ଗୁରୁ ଗୁରୁର ଅସ୍ତିତ୍ୱ ନାହିଁ। ଗୁରୁ ଶିଷ୍ୟ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ବୋଲି, ଗୋଟେ ପାଖ ମୁଦ୍ରା କଏନ୍ଟା ଯଦି ଅଚଳ ହେଇଯିବ, ଯୋଉ କଳା ପଡ଼ିଯାଇଥିବ ସେଟା ଚଳିବ କି? ତେଣୁକରି ପିଲାମାନେ ତମେ ଆରୁଣି ଗପ ଜାଣିଥିବ, ଏକଲବ୍ୟ ଗପ ଜାଣିଥିବ, ଜାଣିଛ ନା ଗୁରୁଙ୍କ ପାଇଁ ତାଙ୍କର ଯୋଉ ଭକ୍ତି, ଏକଲବ୍ୟ ହାତ କାଟିଦେଲା, ବୁଢା ଆଙ୍ଗୁଠା କାଟିଦେଲା ପରେ ସିଏ ଆଉ ଶ୍ରେଷ୍ଠ ଧନୁଧର ହେଇପାରିବ କି? ଆରୁଣି କ'ଣ କଲା, ଯାଇଥିଲା ଗୁରୁ ପଠେଇଥିଲେ ତାଙ୍କୁ କ'ଣ ପାଇଁ? ହଁ ବାପା ଜାଣିଛ ଟିକେ ପାଣି ଘାଇ ଯୋଉ ବିଲରେ ପାଣି ପହଞ୍ଚାଉଛି ଅଟକେଇବା ପାଇଁ, ଅଟକେଇ ଅଟକେଇ ପାଇଲାନି, ଲାଷ୍ଟରେ ଶୋଇପଡ଼ିଲା ରାତି ସାରା। ଏତିକି କହି ପିଲାମାନେ ତୁମକୁ ଆଜି ଗୋଟେ ଶୁଭ ଦିନ, ତମମାନଙ୍କ ପ୍ରତି ଆମର ବହୁତ ସାରା ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ସମସ୍ତେ ଆମେ ୱିଶ୍ କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତମମାନେ ନିଶ୍ଚିତ ଭାବରେ ଗୋଟେ ଉତ୍ତରତର ଉନ୍ନତିର ଶୀର୍ଷରେ ପହଞ୍ଚ। ଯେଉଁ ଜାଗାରେ ପହଞ୍ଚିବ ଆମକୁ ଦେଖିଲେ ଖୁସି ଲାଗିବ, ନିଜ ଉପରେ ଗର୍ବ ଆସିବ, ମୋ ଛାତ୍ରଟି, ମୋ ପିଲାଟି ପହଞ୍ଚି, ମୋ ପିଲାଟି, ମୋ ଛାତ୍ରଟି ଆଜି ଏଇ ଜାଗାରେ ପହଞ୍ଚି। ତମମାନଙ୍କୁ ମୋର ଟିକିଏ ଟିକିଏ ଅନୁରୋଧ କରୁଛି, ତମମାନଙ୍କୁ ତ ମୁଁ ବୁଝାଉଛି।